ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣା ଅଛି, ଗତକାଲି ଆପଣଙ୍କର OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଏଥିରେ ଯେଉଁମାନେ ବି ଆପଣଙ୍କର କ୍ୱାଲିଫାଇ କରିଛନ୍ତି ସମସ୍ତଙ୍କୁ ହିଁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନଙ୍କର ହେଇନି କିଛି ମନ ଦୁଃଖ କରିବାର ନାହିଁ। ଦେଖନ୍ତୁ, ଏସବୁ ଗୁଡ଼ା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ସେମିତି ହିଁ ସିଲେକ୍ସନ୍ ହୁଏ, କେଉଁ ଜିଲ୍ଲାରେ କଟ୍ ଅଫ୍ ମାର୍କ ଅଧିକ ଯାଏ, କେଉଁ ଜିଲ୍ଲାରେ ଆପଣଙ୍କର କଟ୍ ଅଫ୍ ମାର୍କ କମ୍ ଯାଏ। ଆପଣଙ୍କର ଅରିଡ଼ବାର କିଛି ନାହିଁ, ଆଗାମୀ ଯେଉଁ ଆପଣଙ୍କର RI ARI ଓମିନ୍ SFSର ଭ୍ୟାକେନ୍ସି ଆସୁଛି, ଯେଉଁଟାକି ଆପଣମାନେ ଅକ୍ଟୋବରରେ ଆପ୍ଲାଏ କରିବେ, ଅଙ୍ଗନବାଡ଼ି ସୁପରଭାଇଜର, ଠିକ୍ ଅଛି, ସେଇଟା ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର। ଏଥିରେ ନହେଲା ନାହିଁ, ସେଇ ସେମ୍ ସିଲାବସ୍ ନା ସେମ୍ ନଲେଜ୍, ତାହା ଆପଣଙ୍କୁ ହେଲ୍ପ କରିବ ଆଗାମୀ RI ARI ଓମିନ୍ରେ, ଠିକ୍ ଅଛି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆପଣମାନଙ୍କର ବହୁତ ସାରା ଡାଉଟ୍ ରହିଛି, ଗୋଟେ ଗୋଟେ ଡାଉଟ୍କୁ ମୁଁ ଆପଣଙ୍କର କ୍ଲିୟର୍ କରିବି ଏହି ଭିଡ଼ିଓରେ। ନମ୍ବର ୱାନ୍ କି ସାର୍, କଟ୍ ଅଫ୍ ମାର୍କ କେତେ ଗଲା ଡିଷ୍ଟ୍ରିକ୍ଟ ୱାଇଜ୍? ଦେଖନ୍ତୁ, କଟ୍ ଅଫ୍ ମାର୍କ ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଆଉଟ୍ ହୁଏନି, ଠିକ୍ ଅଛି, ଏବେ ଆପଣଙ୍କର ଆଉଟ୍ ହୁଏନି, କହିହେବନି ଯଦି ଜଲ୍ଦି ବାହାର କରିଦେଲା, ଠିକ୍ ଅଛି, ଏପର୍ଯ୍ୟନ୍ତ ୱେବସାଇଟ୍ରେ ଅପଲୋଡ଼୍ ହେଇନି। ଏବେ ଆପଣମାନେ ଯେଉଁ PDF ସମସ୍ତେ ଦେଖୁଛନ୍ତି, ଏଥିରେ ଯଦି ଆପଣଙ୍କ ରୋଲ୍ ନମ୍ବର ଅଛି, ଦେନ୍ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି, ଠିକ୍ ଅଛି। ଏବେ କିଛି ପିଲାମାନେ ଡାଉଟ୍ ଅଛନ୍ତି, ସାର୍ ଏଇ ଯେଉଁ ଗାରଟା ଅଛି, ଗାରଟା ଏ ଗାର ସାର୍ କ'ଣ? ଦେଖନ୍ତୁ, ଏ ଗାର ଯେଉଁ ଆପଣଙ୍କର ଦିଆ ହେଇନି କି, ଏ ଗାରଟା ଆପଣଙ୍କର ହେଉଛି ଆକ୍ଚୁଆଲି, ଏଇ ଦେଖନ୍ତୁ, ଏଇ ଯେଉଁ ଉପର ପଟେ ଯେଉଁ ଗୁଡ଼ା ଅଛି, ସେଗୁଡ଼ା ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର। ଆଉ ଗାର ତଳ ପଟେ ଯେଉଁ ନମ୍ବର ଗୁଡ଼ା ଅଛି ଆପଣଙ୍କର, ଏମାନେ ହେଉଛନ୍ତି ପିଓର। ଆପଣ କହିବେ, ସାର୍ ଏମିତି କେମିତି ହେଲା? ଦେଖନ୍ତୁ, ଏଇ ଯେଉଁମାନେ ପିଓରେ ନାହାନ୍ତି କି, ଏମାନେ କେବଳ ପ୍ଲସ୍ ଟୁ ପାସ୍ କରିଛନ୍ତି, ଠିକ୍ ଅଛି, କେବଳ ଆଉ କେବଳ ପ୍ଲସ୍ ଟୁ ପାସ୍। ଯଦି କାହାର ଥାଇପାରେ ପ୍ଲସ୍ ଥ୍ରୀ ପାସ୍ ପିଲାଙ୍କର ବି କହିପାରିବେନି, ବଟ୍ ମ୍ୟାକ୍ସିମମ୍ ପିଲାଙ୍କର କେବଳ ପ୍ଲସ୍ ଟୁ ପାସ୍ ପିଲାମାନେ ତଳ ପଟେ ଅଛନ୍ତି, ଆଉ ଉପର ପଟେ ଜୁନିୟର ଆସିଷ୍ଟାଣ୍ଟ ପ୍ଲସ୍ ଥ୍ରୀ ପାସ୍ ପିଲାମାନେ ଆପଣଙ୍କର ରହିଛନ୍ତି, ହେଲା, ଜାଣିଗଲେ। ତ ଯଦି ଆପଣଙ୍କର ଏଥିରେ ନାଁ ଅଛି, ଦେନ୍ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିଛନ୍ତି। ତା ମାନେ ନୁହେଁ ଆପଣଙ୍କର ଚାକିରି ହେଇଯାଇଛି, ନାହିଁ, ଚାକିରି ଆପଣଙ୍କର ହେଇନି। ତିନି ଗୁଣ ପିଲାଙ୍କୁ ସେ ନେଇଛନ୍ତି, ଏବେ ଦୁଇ ଗୁଣ ପିଲା ଆପଣଙ୍କର କଟିଯିବେ, ଦୁଇ ଗୁଣ ପିଲା କଟିଯିବେ, ଖାଲି ଗୋଟେ ଗୁଣ ପିଲା ଆପଣଙ୍କର ରହିବେ। କାହିଁକି ଆପଣ କହିବେ, ସାର୍ ଏମିତି କାହିଁକି, ସ୍କିଲ୍ ଟେଷ୍ଟରେ ଯଦି ମୁଁ ଅଧିକ ମାର୍କ ରଖେ? ସେମିତି ହୁଏନି, ସ୍କିଲ୍ ଟେଷ୍ଟ ଆପଣମାନେ ଯେଉଁ ଦେବେନି କି, ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କର ହେବ, ଗୋଟେ ଘଣ୍ଟା ପରୀକ୍ଷା, ଠିକ୍ ଅଛି, 6 ଅକ୍ଟୋବର ଦିନ ଆପଣଙ୍କର ହେବ। କେଉଁଠି ହେବ ନା ଆପଣଙ୍କର ଜିଲ୍ଲାରେ ହେବ, ଆପଣଙ୍କ ଜିଲ୍ଲାରେ ସ୍କିଲ୍ ଟେଷ୍ଟ ଆପଣମାନେ ଦେବେ। କେମିତି ଦେବେ ତା ବିଷୟରେ କହୁଛି, 50 ମାର୍କର ପରୀକ୍ଷା ହେବ, ଗୋଟେ ଘଣ୍ଟା ମଧ୍ୟରେ ଆପଣ କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ ଦେବେ। ଆଉ ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର, ଦ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସେଲ୍ ବି ଅଫ୍ କ୍ୱାଲିଫାଇଂ ଇନ୍ ନେଚର, କେବଳ କ୍ୱାଲିଫାଇ, ଏହାର ମାର୍କ ଆପଣଙ୍କର ଏଡ୍ ହେବନି, ଠିକ୍ ଅଛି। 50 ମାର୍କରୁ ମିନିମମ୍ ଆପଣଙ୍କୁ 40%, ମାନେ 20 ମାର୍କ ରଖିଲେ ଆପଣମାନେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ ଆପଣଙ୍କର କରିବେ, 20 ମାର୍କ ରଖିଲେ କ୍ୱାଲିଫାଇ କରିଯିବେ, ହେଲା, ବୁଝିଗଲେ। ଭାବିବେନି ଯେ ମୁଁ ସ୍କିଲ୍ ଟେଷ୍ଟରେ ଅଧିକ ରଖିଦେଲେ ମୋତେ ଚାକିରି ମିଳିବ, ନାହିଁ, ଆପଣଙ୍କୁ ଚାକିରି କେବଳ ଆପଣଙ୍କର ଯେଉଁ ପରୀକ୍ଷା ଦେଇଥିଲେ ତା'ର ସ୍କୋର ଅନୁସାରେ ହିଁ ମିଳିବ, ଠିକ୍ ଅଛି। ତ ଯେଉଁମାନଙ୍କର ବହୁତ ଅଧିକା ସ୍କୋର, ସେମାନେ ତ କେବଳ ଏଥିରେ କ୍ୱାଲିଫାଇ କରିଗଲେ ହିଁ ଆପଣଙ୍କର ଚାକିରି ପାଇଯିବେ, ବଟ୍ ଯେଉଁମାନଙ୍କର ସ୍କୋର କମ୍ ଅଛି, ସେମାନେ ତ ଆପଣଙ୍କର ପାଇ ନ ପାରନ୍ତି, ବୁଝିଗଲେ ନା। ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଙ୍ଗ ଇନ୍ ନେଚର। ଏବେ ସ୍କିଲ୍ ଟେଷ୍ଟ ସାର୍ କେମିତି କରିବୁ, କ'ଣ କରିବୁ, ବାଗେରା ବାଗେ କିଛି ନାହିଁ, ଆପଣ କିଛି ଅରିଡ଼ବାର ନାହିଁ। MS ୱାର୍ଡ, MS ପାୱାର ପଏଣ୍ଟ ଆଉ MS ଏକ୍ସେଲ, ଏହାର କିଛି କିଛି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ଥିବ, ନହେଲେ ଦୋକାନୀ ପାଖକୁ ଯାଇକି ଟିକେ ହେଲେ ବି ପ୍ରାକ୍ଟିସ୍ କରିଦିଅନ୍ତୁ। ଏଟଲିଷ୍ଟ MS ୱାର୍ଡ଼ରେ କେମିତି କାମ କରାଯାଏ, MS ପାୱାର ପଏଣ୍ଟରେ, MS ଏକ୍ସେଲରେ, ମୁଁ ଯଦିଓ ଆପଣଙ୍କୁ ସ୍କିଲ୍ ଟେଷ୍ଟର ଡେମୋ ବହୁତ ସାରା ଅପଲୋଡ଼ କରିଦେଇଛି, ପୁଣି ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କୁ କିଛି ଅରିଡ଼ବାର ନାହିଁ, ଆପଣମାନେ ବହୁତ ଇଜିଲି କରିପାରିବେ। ଆପଣ କହିବେ, ସାର୍ MS ୱିଣ୍ଡୋଜ୍ ବି ଆମେ କରିପାରିବୁ? ହଁ, ୱିଣ୍ଡୋଜ୍ କେମିତି ଓପେନ୍ କରନ୍ତି, କେମିତି କ୍ଲୋଜ୍ କରନ୍ତି, ନ୍ୟୁ କେଉଁଠି, ବଗେରା ବଗେରା, ଏସବୁ ବି ଆପଣମାନେ କରିଦେଇପାରିବେ। ଫାଇଲ୍ କେମିତି କ୍ରିଏଟ୍ କରନ୍ତି ଜାଣିଛନ୍ତି, MS ଏକ୍ସେସ୍ଟା ପୁରାପୁରି ନୂଆ, ଯଦି ଏହା ବି ବହୁତ ପିଲା ଜାଣିଛନ୍ତି, ଏଇଟା ବି ପୁରା ବେସିକ୍ ଜିନିଷ, ଠିକ୍ ଅଛି, କରିପାରିଲେ ଭଲ, ନହେଲେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଖାଲି 28 ମାର୍କ ରଖିବାର ଅଛି, କ୍ୱାଲିଫାଇଙ୍ଗ ଇନ୍ ନେଚର, ଏହା ମାର୍କ ଅନୁସାରେ ଆପଣଙ୍କର ଚାକିରି ପାଇବେନି। ଚାକିରି ଆପଣମାନେ ଯାହା ସ୍କୋର ରଖିଛନ୍ତି ଆପଣଙ୍କର ଏଣ୍ଟ୍ରାନ୍ସରେ, ତା ଅନୁସାରେ ହିଁ ଆପଣଙ୍କୁ ଚାକିରିଟା ମିଳିବ, ଠିକ୍ ଅଛି, ବୁଝିଗଲେ। ତ ଆପଣମାନେ କ'ଣ କରିବେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଟିକେ ଟିକେ କମ୍ପ୍ୟୁଟର ଟିକେ ଚଲାଇବା ପାଇଁ ଶିଖନ୍ତୁ, MS ୱାର୍ଡ, MS ପାୱାର ପଏଣ୍ଟ, MS ଏକ୍ସେଲ, ବହୁତ ଦିନ ଅଛି, ଆପଣଙ୍କର 6 ତାରିଖ ଯାଇକି ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର ଜିଲ୍ଲାରେ, କିଛି ବି ୱରିଡ଼ ନାହିଁ, କେବଳ କ୍ୱାଲିଫାଇଙ୍ଗ ଇନ୍ ନେଚର ଆପଣମାନେ କରିପାରିବେ, ଠିକ୍ ଅଛି, ବୁଝିଗଲେ। ଏବେ
ଆଉ ରହିଲା ଯେଉଁ ଆପଣଙ୍କର ସାର୍, ଆମେ ଜାଣିବୁ କେମିତି ଆମର ଇଣ୍ଡିଭିଜୁଆଲ ସ୍କୋର କେତେ ରହିଲା? ଦେଖନ୍ତୁ ଏସବୁ ଗୁଡ଼ା ଏବେ ତ ପବ୍ଲିଶ ହୁଏନି, ଫୁଲ୍ ସିଲେକ୍ସନ୍ ପ୍ରୋସେସ୍ ସରିଲା ପରେ ଯାଇକି ପବ୍ଲିଶ ହୁଏ ଇଣ୍ଡିଭିଜୁଆଲ ସ୍କୋର ଗୁଡ଼ା। ଯେମିତି 2021ରେ ଏଆର୍ଆଇ ଅମିନ ବେଳକୁ ଆର୍ଆଇ ବେଳକୁ ପବ୍ଲିଶ ହେଇଥିଲା, ସବୁ ଗୁଡ଼ା ଟେଲିଗ୍ରାମ ଗ୍ରୁପରେ ଅଛି, ଠିକ୍ ଅଛି। ବଟ୍ ଯଦି ତା ଆଗରୁ ପବ୍ଲିଶ କଲା ହେଲେ କହି ହେବନି, ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିଶ ହେଇନି, ତ ଆପଣମାନେ ଏବେ ଚେକ୍ କରିପାରିବେନି ସାର୍ ମୁଁ କେତେ ସ୍କୋର ରଖିଲି। ସାର୍ ଯେଉଁମାନେ ଡିସ୍କ୍ୱାଲିଫାଇ ହେଲେ ତାଙ୍କର ନାଁ ଗୁଡ଼ା କ'ଣ କ'ଣ, ରୋଲ ନମ୍ବର ଗୁଡ଼ା କ'ଣ କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିଶ ହେଇନି। ବର୍ତ୍ତମାନ କେବଳ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ତାଙ୍କର ପବ୍ଲିଶ ହେଇଛି, ଠିକ୍ ଅଛି। ତ ମନ ଦୁଃଖ କରିବାର କିଛି ନାହିଁ, ଡିଷ୍ଟ୍ରିକ୍ଟ କ୍ୟାଡର ସିଲେକ୍ସନରେ ହିଁ ସେମିତି ହୁଏ ସାର୍। ସେଇ ଜିଲ୍ଲାରେ କଟଅଫ୍ ମାର୍କ ସାର୍ କମ୍ ଗଲା, ମୁଁ ତାଠୁ କେତେ ଅଧିକ ରଖିଛି ପାଇଲିନି ସାର୍, କ'ଣ କରିବା। ଡିଷ୍ଟ୍ରିକ୍ଟ କ୍ୟାଡର ସିଲେକ୍ସନରେ ଅଲଗା ଅଲଗା ଜିଲ୍ଲାର ଅଲଗା ଅଲଗା କଟଅଫ୍ ହିଁ ଯାଏ, ଓ ଟ୍ରିପୁଲ୍ ଏସ୍ସି ଯେତିକି ବି ପୋଷ୍ଟ ଆପଣଙ୍କ ପାଇଁ କାଢ଼ିବ ସବୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ୟାଡର। ଷ୍ଟେଟ୍ କ୍ୟାଡର କଲେ ସିନା, ଷ୍ଟେଟ୍ କ୍ୟାଡର ହେଲେ ଗୋଟେ କଟଅଫ୍ ଯିବ, ସମସ୍ତେ ପାଇବ ନିହାତି, ଠିକ୍। ତେଣୁ କରିକି ଆଉ କିଛି କରିହେବନି, ତ ମନ ଦୁଃଖ କିଛି କରିବାର ନାହିଁ। ଆଗାମୀ ବହୁତ ସାରା ଭେକେନ୍ସି, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଇ ଏଇ ମନ୍ଥରେ ଆପଣମାନେ କରିବେ। ଅକ୍ଟୋବର ମାସରେ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଆଉ ଅଙ୍ଗନବାଡ଼ି ସୁପରଭାଇଜର ଆପଣମାନେ ଅକ୍ଟୋବର ମାସରେ କରିବେ। କାଇଣ୍ଡଲି ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ସବୁ ଏକ୍ଜାମର ଡେଡିକେଟେଡ୍ ପ୍ଲାନିଂ ଭିଡ଼ିଓ ଆପଣଙ୍କ ପାଇଁ ବନା ହେଇଛି, ବିଲିଭ୍ କରନ୍ତୁ ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ କରିବେ। ଆପଣମାନେ ଯେଉଁ ସ୍କୋର କରିନାହାନ୍ତି କି, ଏଇଟା ଆପଣଙ୍କର ପରିଶ୍ରମର ହିଁ ଫଳ, ଆଉ ଟିକେ ପରିଶ୍ରମ କରିବେ ଆହୁରି ଆପଣମାନେ ଅଧିକ ସ୍କୋର ରଖିପାରିବେ, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।